ସରକାରୀ ଜବରଦଖଲକୁ ବିରୋଧ କରି ଜଣେ ଲେଡି ଏବେ ଚର୍ଚ୍ଚାରେ। ତାଙ୍କ ନାଁ ହେଉଛି ଚମେଲି ଓଝା। ସେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟରତ। ସରକାରଙ୍କ ତରଫରୁ 126ଟି ଘର ଜବରଦଖଲ ଉଚ୍ଛେଦ ପାଇଁ ଅର୍ଡର ଆସିଥିଲା, କିନ୍ତୁ ଆର୍ଆଇ ସେଦିନ ପହଞ୍ଚିଥିଲେ କେବଳ ଗୋଟିଏ ଘର ଉଚ୍ଛେଦ ପାଇଁ। ତାପରେ ସରପଞ୍ଚ ନିଜର ସମର୍ଥକଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆର୍ଆଇକୁ ଜବାବ ମାଗିଥିଲେ, କ'ଣ ପାଇଁ କେବଳ ଗୋଟିଏ ଘର ଭଙ୍ଗାଯିବ? ଏହାର ଜବାବ ଆର୍ଆଇ ମହୋଦୟ ରଖିପାରିନଥିଲେ ଏବଂ ଉଚ୍ଛେଦକୁ ସ୍ଥଗିତ ରଖିଥିଲେ। ଆମର ଯୋଉ ନୋଟିସ ହେଇଛି ତିଖିରି ପଞ୍ଚାୟତରେ, 126 ଜଣ ନୋଟିସ୍ ହେଇଛି। 126 ଜଣ ନୋଟିସ ହେଇଛି। ଆଜି କେତେ ଜଣଙ୍କର ଭାଙ୍ଗିବେ ଆଜି? ଆଜି ଗୋଟେ ଜଣଙ୍କ ତ। ଗୋଟେ ଜଣଙ୍କର କଣ ପାଇଁ? ଯାହା ସାର୍ ପଠେଇଛନ୍ତି ଆମେ ତ- ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? ସେଇଟା ଆମେ କୁହନ୍ତୁ କଣ ଟିକେ। କରୁଛେ କି? ସେ ସାର୍ ତ ସାର୍ ସାର୍ ଜନପ୍ରତିନିଧିଙ୍କର ଏଭଳି ଆକ୍ସନ୍ ତାଙ୍କ ଜନତାଙ୍କ ପ୍ରତି ଦେଖି ଜ୍ଞାନୀଗୁଣୀ ମହଲରେ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ କିଛି ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି।